ମାତ୍ର 17 ଦିନର ବ୍ୟବଧାନ ପରେ ମଙ୍ଗଳବାର ପୁଣି ନେପାଳ ଓ ଭାରତରେ ବଡ଼ ଧରଣର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.3 ରହିଥିଲା। ମଙ୍ଗଳବାର ଭୂକମ୍ପ ଫଳରେ ନେପାଳରେ 50 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ମଧ୍ୟାହ୍ନ 12:35 ସମୟରେ ହୋଇଥିବା ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ ନେପାଳର କାଠମାଣ୍ଡୁଠାରୁ 83 କିଲୋମିଟର ପୂର୍ବ ଦିଗରେ ଏବଂ 15 କିଲୋମିଟର ଗଭୀରରେ ଥିଲା ବୋଲି ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କୁହାଯାଇଅଛି। ଏହି ଭୂକମ୍ପ ଫଳରେ ଭାରତରେ 17 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 16 ଜଣ ବିହାର ଏବଂ ଜଣେ ଉତ୍ତରପ୍ରଦେଶର ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ଏପ୍ରିଲ 25 ହୋଇଥିବା ଭୂକମ୍ପ ଫଳରେ ବିହାରରେ 58 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେର ଭୂକମ୍ପ ଫଳରେ ନେପାଳର ଦୋଲଖା ଓ ସିନ୍ଧୁପାଲଚୁକ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ଭାରତର ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଓଡ଼ିଶା, ଆସାମ, ଦିଲ୍ଲୀ, ସିକିମ, ଗୁଜରାଟ ଓ ତାମିଲନାଡ଼ୁରେ ଭୂକମ୍ପର ଅନୁଭୂତ ହୋଇଛି। ଭୂକମ୍ପ ଫଳରେ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ନିଜ ନିଜ ବାସଗୃହ କାର୍ଯ୍ୟାଳୟରୁ ଖୋଲାସ୍ଥାନକୁ ଦୌଡ଼ି ଚାଲି ଆସିଥିଲେ। ମଧ୍ୟାହ୍ନ 12:35 ପ୍ରଥମେ ଭୂକମ୍ପ ହୋଇଥିଲା। ଏହାପରେ 3 ଥର ଭୂକମ୍ପ ପରବର୍ତ୍ତୀ ଝଟକା ଅନୁଭୂତ ହୋଇଥିଲା। ଏହି 3ଟି ଝଟକାର ତୀବ୍ରତା ଯଥାକ୍ରମେ 6.2, 5.4 ଏବଂ 4.8 ରହିଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା।